Hata. Oh. Coba saya. ସେପଟେ ବଡ଼ ଦେବେ ପାଠ ପଢ ନା ମୁଢା ଖାଉଛୁ। ଓହୋ ପିଆଜି ହେଲା ଆଉ ହେଲା ya ସେ ତ ଦନ ହେଲା ଆଗୁଡେ କି ଫୁଟେଇବା ଏଇଟା କୋଉଟା ଏଇଟା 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 Ada negara. Ada deh. ଗୋଡ଼ ସତା କର ଭାଙ୍ଗିବୁନି କାଟିଲେ କହିବୁ ହେଲା ମୁଣ୍ଡ ବି ବୁଲଉଛୁ ମୁଣ୍ଡ ସେମିତି ବୁଲେଇ ପବନ ଟିକେ ଯାଉ ଗୋଡ଼ ଦେଖି ଗୋଡ଼ ଫାଡ଼େ କେମିତି ଆଇସାରେ ଯା Kada. Iya sih. Ada. Jangan. ହେଲା Ada lagi. Sila. Sila. ଏଇଟା କାଟିଲେ କହିବୁ ହେଲା ସକାଳଟାରୁ ମାଛ ଧରିବେ ସକାଳୁ କାଳିଆ ଯିବୁ ବାଲେଶ୍ୱରରୁ ଜାଲ ଆଣିକି ମାଛ ଆମେ ନିଜେ ଧରିବୁ ଜାଲ ହେଲେ ପିଲା ଜାଲ 5 ଟଙ୍କା ହେଇଛି ଧରିବୁ ଜାଲ ଆଇଲେ କେତେ ପଇସା ନେଇଯିବେ ସେଟା 4,000 ନେଇଯିବେ ଟଙ୍କା 4,000 ନେଲେ ଟଙ୍କା 2,500-3,000 ଟଙ୍କା ନେଇଯିବେ ଏଇ ଫୋକଡ଼ାରେ ଧରିଦେବେ ନା ଭିଡ଼ରେ ଧରିଦେବେ 1, 2, 3, 4, 5, 6. Nah. 1, 2, 3, 4.
ନାଇଁଦିନ ଫଟୋ ଆଣିନି କରିନି